ସାଙ୍ଗେ ତାହେଲେ ଗଭର୍ଣ୍ଣମେଣ୍ଟ 25,000 ଟଙ୍କାରେ ଧାନ ପିସା ଚାଉଳ ପିସା ମେସିନ୍ ବି ଦେଉଛି। ଏଇ ଟୁଟୁ ସାହୁ ଘରେ ଗୋଟେ ଅଛି ଏଠି ଏ ଗାଁରେ 25,000 ଟଙ୍କାରେ ଆସୁଛି ସାମୂହିକ ଭାବରେ। ସେଇଠି ଯେଉଁ ଲୁହାରଟା ଲଗାଇଦେଲେ ଧଳା ଚାଉଳ ବାହାରିବ, ସେ ଲୁହାର ସ୍ପିଣ୍ଡେଲଟା ହଟାଇ ଦେଇକି ରବର ଲଗାଇଦେଲେ ସବୁ ଚାଉଳ ନାଲି ଚାଉଳ ବାହାର। ହଁ ହଁ, ଯାହା ଧାନ ହେଲେ ବାହାର। ତ ସେଥିପାଇଁ ମାଆ ମାନେ ଯେଉଁ SHG ଗ୍ରୁପ ବନେଇଛନ୍ତି ସେମାନଙ୍କର ଟିକେ ରେଜିଷ୍ଟ୍ରେସନ ଟାଇପ୍ର କାମ ଦରକାର, ମେମ୍ବରସିପ୍ ବନେଇକି କାମ କରିବାକୁ ପଡ଼ିବ। କାହିଁକିନା ଏମିତି ତ SHG ଗ୍ରୁପର ଲେଞ୍ଜ ଧରିଗଲେ ଆର SHG ଡେକିକିନା ବାହାରି ଦେଉଛି। ବେଙ୍ଗ ମାନଙ୍କୁ ଯେମିତି ଓଜନ କରାଯାଏ, ଗୋଟେ ବେଙ୍ଗକେ ଆଣିକି ରଖିଥିବ ଆର ବେଙ୍ଗ ଡେକିକି ପାର ବୁଝିହେଉଛି। ତେଣୁ ସେଇଭଳିଆ କିଛି ମେମ୍ବରସିପ୍ ଯେଉଁମାନେ କି ଆମର ସହିତ ତାଙ୍କର ଉତ୍ପାଦନ ଦେଣ ନେଣ କରିବେ, ସେଥିପାଇଁ ସେଭଳିଆ ଗୋଟେ ସାଙ୍ଗଠନିକ କାମ ଆରମ୍ଭ କରିବାକୁ ପଡ଼ିବ ଯେ ଆପଣମାନେ ଆପଣମାନଙ୍କର ଜିନିଷ କେମିତି ଭାବରେ ଠିକ୍ ଭାବରେ ବିକ୍ରି କରିପାରିବେ। ନାଲି ଚାଉଳ ଗଲା, ତୁଲ ତେଲ ଗଲା, ହରିଡ଼ା ବାହାଡ଼ା ଅଁଳା କଥା କୁହାଗଲା, ଆଉ ଯାହା କିଛି ବି ଜଙ୍ଗଲଜାତ ଦ୍ରବ୍ୟ ଥାଇପାରେ, ନାଗେଶ୍ୱର ଫୁଲଠୁ ଆରମ୍ଭ କରିକି ମନ୍ଦାର ଫୁଲ, ନା ଶୁଣିଛନ୍ତି ମନ୍ଦାର ଫୁଲ ଦେଖିଛନ୍ତି କେବେ ବିକିଛନ୍ତି? ମନ୍ଦାର ଫୁଲ ଘରେ ଯେଉଁ କୌଣସି ମନ୍ଦିରରେ ପୂଜା ହେଉଛି କିମ୍ବା ତୁମର ବାଡ଼ିରେ ଅଛି ତଳେ ପଡ଼ିଯାଉଛି, କିମ୍ବା ଗାଁ ସାରାର ଯଦି ସବୁ ଫୁଲ ମିଶାଇ ଦିଆଯାଏ, ମୁଁ କହୁନି ଫୁଲ ଗଛରୁ ତୋଳି ଆଣ, ତଳେ ଯେତେବେଳେ ପଡ଼ିଯାଉଛି ଆମେ ଯଦି ସଂଗ୍ରହ କରିକି ରଖିଦେଲେ ତାହେଲେ ତାର ଉପଯୋଗ ପ୍ରଚଣ୍ଡ ମାତ୍ରାରେ। କ'ଣ ଉପଯୋଗ ହୁଏ ତ ସିଏ ତ ପଛର ପାଠ ଅଟେ। ଏବେ ଏଇ ଜିନିଷ ଗୁଡ଼ାକ ଯେଉଁଗୁଡ଼ାକ ଆମେ ଦେଖୁଛୁ ସବୁଦିନ ପଡ଼ିଯାଉଛି, ଏବଂ ତାର ଆମେ କେମିତି ସଂଗ୍ରହ କରିବା, ତାକୁ କେମିତି ଭଲ ଭାବରେ ପ୍ୟାକିଂ କରିବା, ପ୍ୟାକିଂ ଗୋଟେ ଅଲଗା ସବଜେକ୍ଟ ଅଟେ, ମୁଁ ସେ ବିଷୟରେ ଅନ୍ୟ ଦିନ କ୍ଲାସ୍ ନେବି। କାହିଁକିନା କୌଣସି ଗୋଟେ ଜିନିଷଟା ସୁନ୍ଦର ଦେଖାଯାଉନି ଆମେ କିଣିବା କି କିଣିବା ନାହିଁ ନା, ତ ତାକୁ ସୁନ୍ଦର ଭାବରେ କେମିତି ପ୍ୟାକିଂ କରାଯିବ, ଉତ୍ପାଦନ ଆଉ ତାକୁ ସଂରକ୍ଷଣ, ଠିକ୍ ଅଛି। ତ ମନ୍ଦାର ଫୁଲ ତାକୁ ଗୁଡ଼ଲ ଫୁଲ ବୋଲି ବି କୁହାଯାଉଛି। ତ ଗାଁ ସାରା ଯେତେ ମନ୍ଦାର ଫୁଲ ଅଛି ଗୋଟେ ଜାଗାରେ ସଂରକ୍ଷଣ କରିକି ଛାଇରେ ଶୁଖେଇକି କିମ୍ବା ଗୋଟେ ଉପଯୁକ୍ତ ଶୁଖେଇବା ପାଇଁ ଯେଉଁଠିକି କଚରା ମଇଳା ପଡ଼ିବ ନାହିଁ, ଆଉ ତାକୁ ସୁନ୍ଦର ଭାବରେ ପ୍ୟାକିଂ କରିକି ଆମେ ରଖାଯାଇପାରିବ ଏବଂ ତା ପାଇଁ ବିକ୍ରି କରାଯାଇପାରିବ। ରେଟ୍ କିଛି କହୁନାହିଁ, ବଟ୍ ରେଟ୍ 400 ଟଙ୍କାରୁ 4,000 ଟଙ୍କା ପର୍ଯ୍ୟନ୍ତ କ୍ୱାଲିଟି ଅନୁସାରେ ଅଛି। ରେଟ୍ କହୁନି, ମୋତେ କାଲି କହିବନି ଆପଣ ତ ଏତିକି କହିଥିଲେ ଏନାକି କିରା ପାଇଁ ଆମକୁ ଠକି ଦେଉଛନ୍ତି ନାହିଁ, କାହିଁକିନା ରେଟ୍ ଫ୍ଲକ୍ଚୁଏଟ୍ କରୁଛି। ତମେ ଯଦି ନେଟ୍ରେ ଖୋଜିବ ବୋଲି ଯେ ଗୋବରର ପିଠା ନାହିଁ, ଗୋବର ପିଠା 4 ପିଠାର ଦାମ 400 ଟଙ୍କା, ତମର ଗାଁରେ ଗୋବର ଲେନ୍ଦା ଲେନ୍ଦା ପଡ଼ୁଛି, କେବେ ଚିନ୍ତା କରିଛ ବିକ୍ରି କରବା ବୋଲି? ନାହିଁ। ତ ସିଏ କାହିଁ 400ରେ ବିକିଲା, ଆଉ ତାଠୁ ଲୋକ କିଣୁଛନ୍ତି ବି, କିଛି ତ ଗୋଟେ ବନାଉଛି ନା ତରିକାରେ, ସେଇଟା କ'ଣ ବନାଯିବ କେମିତି ବନାଯିବ ତାର ଟ୍ରେନିଂ ଆମେ ଦେବୁ। ତ ସେଇ ଯେଉଁ ଟ୍ରେନିଂ ଦେବା କଥା, ସେ ଟ୍ରେନିଂ ଆପଣମାନେ ଦେଖିନାହିଁ କେବେ, ଦେଖିଲେ ଜାଣିଲେ ଶିଖିଲେ ସିନା, ନା ଏମିତି ହଡ଼ ହଡ଼ ଆସିବ ଖାଇଦେଲ ଯୋଡ଼େ ଆଉ ପଳେଇଯିବ, ଏବେ କେମିତି ଟ୍ରେନିଂ ହେବ? କମ୍ ସେ କମ୍ ଏ ନାଇଁ ଶିଖିବୁ ବୋଲି ନାହିଁ, ଏସବୁ କେବଳ ବତାଉଛି ଏଥିପାଇଁ ଯେ କମ୍ରୁ କମ୍ 3 ଦିନ ଆମେ ଗୋବର ଆଣିବା, ଗୋମୂତ୍ର ଆଣିବା, ତାକୁ ଛାଞ୍ଚରେ ପକାଇବା, କିଏ ମାଳ ବନେଇବ ସେ ଗୋବରରୁ, କିଏ ଲକେଟ୍ ବନେଇବ ଗୋବରରେ, କାନଫୁଲ ବନେଇବ ଗୋବରରେ, ବହୁତ କିଛି ତିଆରି ହେଉଛି, ଗୋବରରେ ଦୀପ ତିଆରି ହେଉଛି, ଗୋବରରେ ଗାମଲା ତିଆରି ହେଉଛି, ସବୁ ଆମଠି ଅଛି, ସବୁ ମଡ଼େଲ ସବୁ ଗୋଟେ ଗୋଟେ ପ୍ରଡ଼କ୍ଟ ଆଣିକି ମୁଁ ଦେଖେଇବି। ବିକ୍ରି ପାଇଁ ତୁମକୁ ଚିନ୍ତା କରବାର ନାହିଁ, ଆମ ପାଖରେ ଯାହା ସହଜରେ ଆଭେଲେବୁଲ ଅଛି ବା ଆମ ପାଖରେ ଯାହା ବିନା ଖର୍ଚ୍ଚରେ ଆମ ପାଖରେ ଅଛି ଗାଁରେ ପଡ଼ିଛି ଫିକା ଯାଉଛି, କେବଳ ଦରକାର ଯେ ତାକୁ ଠିକ୍ ଭାବରେ ପ୍ରବନ୍ଧନ କରାଯାଉ, ମ୍ୟାନେଜମେଣ୍ଟ କରାଯାଉ, ତାହେଲେ ଆମେ ପଇସା କମେଇବା। ତେଣୁ ଗୋବର ଉତ୍ପାଦ ଯାହା କିଛି ଗାମଲାଠୁ ଆରମ୍ଭ କରିକି ଦୀପ ପର୍ଯ୍ୟନ୍ତ କେବଳ ଶିଖିଗଲେ ବନେଇ ପାରିବା।
ଏବେ